ଆଜି ତିନି ଠାକୁରଙ୍କ ନିରାଳାଦ୍ରି ବିଜେ ଆମ ପାଇଁ ଅତି ସୁଖଦ ପରିସ୍ଥିତିରେ ହେଉଛି। ମହାପ୍ରଭୁ ତାଙ୍କର ସିଂହାସନକୁ ଫେରି ଯାଆନ୍ତୁ, ଆମେ ସେଇ କାମନା କରୁଛୁ। ପ୍ରଶାସନକୁ ଏବଂ ସମସ୍ତ ଲୋକ ଯେଉଁମାନେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି ରଥଯାତ୍ରାକୁ ଗୋଟେ ବହୁତ ବଡ଼ ସକ୍ସେସ୍ କରିବା ପାଇଁ, ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ମୋର ସମ୍ବର୍ଦ୍ଧନା ଜଣାଉଛି, ମୋର ଶୁଭେଚ୍ଛା ଜଣାଉଛି। ଏବଂ ବିଶେଷ ଭାବରେ ନବୀନ ବାବୁଙ୍କ ତରଫରୁ, ନବୀନ ବାବୁଙ୍କର ଯାହା ମହାପ୍ରଭୁଙ୍କ ପାଇଁ ଯାହା ତାଙ୍କ ମନରେ ଶ୍ରଦ୍ଧା ଅଛି, କି ସେ ଶ୍ରଦ୍ଧାର ପ୍ରତିଫଳ ଯେ ମହାପ୍ରଭୁ ସୁଖରେ ଆଜି ତିନି ଠାକୁର ଫେରିଯିବେ ତାଙ୍କ ସିଂହାସନ। ମହାପ୍ରଭୁଙ୍କ ଇଚ୍ଛା ଥିଲା, ତାଙ୍କ ଇଚ୍ଛା ଅନୁସାରେ ହେଉଛି, ଯାହା ହେଉଛି। ଯାହା ମୁଖ୍ୟମନ୍ତ୍ରୀ କହିଲେ ଗୋଟେ ପତ୍ର ହଲିବ ନାହିଁ ଯଦି ମହାପ୍ରଭୁ ନ ଚାହିଁବେ, ତେଣୁ ସବୁ ତାଙ୍କ ଯୋଗୁରୁ ସେ ସବୁ ଶେଷ ହେବ। ନବୀନ ବାବୁଙ୍କର କାର୍ଯ୍ୟକାଳରେ ଯାହା ସିଏ କାମନା କରିଛନ୍ତି, ଯାହା ତାଙ୍କର ସ୍ୱପ୍ନ, ସିଏ ପୂରଣ ହେବ ଆପଣମାନେ ସମସ୍ତଙ୍କର ଆଶୀର୍ବାଦରେ। ଆପଣମାନେ ନିଶ୍ଚିତ 100% ଏୟାରପୋର୍ଟ ହେବ ଏଠି ପୁରୀ। ପୁରୀ ଆଗାମୀ ଦଶକ ଭିତରେ ପୁରୀ ଆପଣମାନେ ଦେଖିବେ ଭାରତବର୍ଷର ଗୋଟେ ଅଗ୍ରଗଣୀ ସହର ହେଇକରି ପୁରୀ ଆଗକୁ ଆସିବ ଆଗାମୀ 10 ବର୍ଷ ଭିତରେ। ଦେଖନ୍ତୁ, କେସ୍ କୋର୍ଟରେ ଅଛି ଏଇଖିଣି, ତେଣୁ ମୁଁ ଯେଉଁ ମ୍ୟାଟର କୋର୍ଟରେ ଅଛି ମୁଁ ସେ ବିଷୟରେ କିଛି କହିବାକୁ ଏଇଖିଣି ଚାହୁଁନାହିଁ। ଯାହା କୋର୍ଟ ଆଦେଶ ଦେବ, ଯାହା ଆପଣମାନଙ୍କର ଇଚ୍ଛା ହେବ ସେହି ଅନୁସାରେ କାମ ହେବ, ସିଧା କଥା। ମୁଁ ଏଥିରେ ଏ କଥାରେ ବ୍ୟକ୍ତିଗତ ମତ ଏମ୍ପି ଏମ୍ଏଲ୍ଏ କେବେ ଦେବା ଉଚିତ ନୁହଁ, ଇଏ ଅନୁଚିତ ଆମ ବ୍ୟକ୍ତିଗତ ମତ ଦେବା। ଯାହା ମହାପ୍ରଭୁଙ୍କ ଇଚ୍ଛା ସେହି ଇଚ୍ଛା ପୂରଣ ହେବା ଉଚିତ।